ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଅଛି। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ପାର୍ଟ 2 ଭିଡ଼ିଓରେ ପାଉଲଙ୍କ ବିଷୟରେ ଅଳ୍ପ କିଛି ଆଲୋଚନା କରିବା, ଯାହାକି ପୂର୍ବ ଭିଡ଼ିଓରେ ଆମ୍ଭେ ଶିକ୍ଷା କରିଥିଲୁ, ଯାହାକି ସାଉଲଙ୍କ ବିଷୟ ନେଇ। ଆଜି ଆମ୍ଭେ ପାଉଲଙ୍କ ବିଷୟ ନେଇ, ପାଉଲ କିପରି ହେଲେ ସେ ବିଷୟ ନେଇ, ପାଉଲର ଅର୍ଥ କ'ଣ ସେ ବିଷୟ ନେଇ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ସାଉଲ ର ଅର୍ଥ ଆମ୍ଭେ ଶିକ୍ଷା କରିଥିଲୁ। ଆଜି ପାଉଲଙ୍କ ବିଷୟ ନେଇ ଶିକ୍ଷା କରିବା। ସେହିପରି ପାଉଲ 3ଟି ଅକ୍ଷରରେ ଜଡ଼ିତ ଅଟେ, ଯାହାକି ପା ଉ ଲ। ଆସନ୍ତୁ ଫାରେ ଆମ୍ଭେମାନେ ଆଲୋଚନା କରିବା। ଫାର ଅର୍ଥ ହେଉଛି ବାଳକ। ଯେତେବେଳେ ସାଉଲ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରିବା ନିମନ୍ତେ ଦମେଶକ ପଥ ଦେଇ ଯାଉଥିଲେ, ସେହି ସମୟରେ ଯୀଶୁ ଅଚାନକ ତାହାଙ୍କୁ ଆଲୋକ ମଧ୍ୟ ଦେଇ ତାଙ୍କୁ ଦର୍ଶନ ଦେଲେ। ଯେତେବେଳେ ଦର୍ଶନ ଦେଲେ, ସେହି ସମୟରେ ସେ ସେହି ଅଶ୍ପଠାରୁ ସେ ତଳକୁ ପଡ଼ିଗଲେ। ପଡ଼ିବା କ୍ଷଣେ ସେ ଦେଖିଲେ ଯେ ତାହାଙ୍କ ଚାରିଆଡ଼େ ଆଲୋକ ଜଳସି ଅଛି। ସେଥିରେ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲେ, ତୁମ୍ଭେ କିଏ? ସେଥିରେ ଯୀଶୁ କହିଲେ, ତୁମ୍ଭେ ଯାହାଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ହଁ ପ୍ରିୟ ବନ୍ଧୁ, ସେହି ସମୟଠାରୁ ସେ କୌଣସି ବିଷୟକୁ, କୌଣସି ବସ୍ତୁକୁ ଦେଖିପାରିଲେ ନାହିଁ। ସେ 3 ଦିନ ପର୍ଯ୍ୟନ୍ତ ଅନ୍ଧ ହୋଇ ରହିଲେ। ଆଉ 3 ଦିନ ପର୍ଯ୍ୟନ୍ତ କୌଣସି ଅନ୍ନ ଭୋଜନ କଲେ ନାହିଁ କିମ୍ବା ଜଳପାନ କଲେ ନାହିଁ। ସେ 3 ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲେ। ସେହି ସମୟଠାରୁ ସେ ନିଜକୁ ପରିବର୍ତ୍ତିତ କଲେ, ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ, ଯାହାକି ହାନାନିଙ୍କୁ ଯୀଶୁ ପଠାଇ ତାହାଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ କହିଲେ। ଯେତେବେଳେ ହନାନୀୟ ଯାଇ ତାହାଙ୍କ ଉପରେ ହସ୍ତ ଥୋଇ ଯେତେବେଳେ ପ୍ରାର୍ଥନା କଲେ, ସେହି ଦିନଠାରୁ ସେ ନିଜକୁ ପରିବର୍ତ୍ତିତ କରି ବାପ୍ତିଜିତ ହେଲେ। ହଁ ପ୍ରିୟ ବନ୍ଧୁ, ସେହି ସମୟଠାରୁ ସେ ନିଜକୁ ଗୋଟିଏ ଈଶ୍ୱରଙ୍କ ସେବକ ଭାବରେ ପ୍ରକାଶ କଲେ। ସେହି ଦିନଠାରୁ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ତେଣୁ ତାହାଙ୍କୁ ପାର ଅର୍ଥ ଅନୁଯାୟୀ ତାହାକୁ ପାଳକ ଭାବରେ ମନୋନୀତ କରାଗଲା, ଯାହାକି ଈଶ୍ୱରଙ୍କ ଆତ୍ମା ଦେଇ ସେ ଚାଳିତ ହେଲେ। ଆସନ୍ତୁ ଉର ଅର୍ଥ ନେଇ ଆମେମାନେ ଆଲୋଚନା କରିବା। ଉର ଅର୍ଥ ହେଉଛି ଉତ୍ତମତା। ଯେତେବେଳେ ସେ ବାପ୍ତିଜିତ ହୋଇ ପ୍ରଚାର କାର୍ଯ୍ୟରେ ନିପୁଣ ରହିଲେ, ସେତେବେଳେ ତାହାଙ୍କର ଉତ୍ତମତା ଈଶ୍ୱରଙ୍କ ନିକଟରେ ଦେଖାଗଲା। ଲୋକେ ଯେଉଁମାନେ ତାହାଙ୍କୁ ଡରୁଥିଲେ, ସେମାନେ ତାହାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଯେଉଁମାନେ ତାହାଙ୍କୁ ଭୟ କରୁଥିଲେ, ସେମାନେ ତାହାଙ୍କ ସହିତ ସେବା କାର୍ଯ୍ୟରେ ନିୟୋଜିତ ହେଲେ। ହଁ ପ୍ରିୟ ବନ୍ଧୁ, ଯାହାକି ଈଶ୍ୱରଙ୍କ ବାକ୍ୟ ବାଇବଲରେ ମଧ୍ୟ ତାହାଙ୍କୁ ଏକ ପ୍ରଧାନ ବକ୍ତା ଭାବରେ ନାମାଙ୍କିତ କରାଯାଇଅଛି, ଯାହାକି ଲେଖା ଅଛି ପ୍ରେରିତ ପୁସ୍ତକ 14 ପର୍ବ 12 ପଦରେ, ସେମାନେ ବର୍ଣ୍ଣବାବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାଙ୍କୁ ବୁଦ୍ଧ ବୋଲି କହିଲେ। ହଁ ପ୍ରିୟ ବନ୍ଧୁ, ଏଥିରେ ଆମେ ସ୍ପଷ୍ଟ ଜାଣିପାରୁ ଯେ ପାଉଲ ଜଣେ ପ୍ରଧାନ ବକ୍ତା ଭାବରେ ନାମାଙ୍କିତ ହେଲେ, ଯାହାକି ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ଅଭିଷିକ୍ତ କରାଗଲା। ସେମାନେ ଏହିପରି ପ୍ରଭୁଙ୍କ ସେବା କାର୍ଯ୍ୟରେ ନିଜକୁ ନିପୁଣରେ ରଖିଲେ। ଯାହା ପ୍ରେରିତ
35 ପଦରେ ମଧ୍ୟ ଲେଖା ଅଛି, ପୁଣି ପାଉଲ ଓ ବର୍ଣ୍ଣବା ଆନ୍ତିକ୍ୟରେ ରହି ଅନେକ ଲୋକଙ୍କ ସହିତ ମଧ୍ୟ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଇ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ହଁ ପ୍ରିୟ ବନ୍ଧୁ, ସେ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ଭାବରେ ଅଭିଷେକ ହେଲେ, ସେହି ଦିନଠାରୁ ସେ ନିଜକୁ ଉତ୍ତମ ଯୋଦ୍ଧା ବା ପ୍ରଧାନ ଯୋଦ୍ଧା ବକ୍ତା ଭାବରେ ନିଜକୁ ସମର୍ପଣ କଲେ। ସେ ଜଣେ ପାଉଲ ଅନୁସାରେ ତାହାଙ୍କୁ ପାର ଅର୍ଥ ଅନୁଯାୟୀ ତାହାଙ୍କୁ ଫାଳକ କାର୍ଯ୍ୟରେ ବା ପ୍ରଚାରକ କାର୍ଯ୍ୟରେ ପବିତ୍ର ଆତ୍ମା ତାହାଙ୍କୁ ମନୋନୀତ କଲେ। ତେଣୁ ତାହାଙ୍କୁ ଫାଳକ ବୋଲି ମଧ୍ୟ କୁହାଯାଏ। ଉରେ ଆମ୍ଭେମାନେ ଜାଣିବା, ଉର ଅର୍ଥ ହେଉଛି ଉତ୍ତମତା। ସେ ଯେତେବେଳେ ପ୍ରଭୁଙ୍କ ସେବାରେ ନିୟୋଜିତ ରହିଲେ, ତାହାଙ୍କର କାର୍ଯ୍ୟକଳାପ, ତାହାଙ୍କ ବ୍ୟବହାର, ତାହାଙ୍କର ଚାଲିଚଳନ ଏପରି ଉତ୍ତମତାରେ ପ୍ରକାଶିତ ହେଲା। ଓ ଯେଉଁମାନେ ତାହାଙ୍କୁ ଭୟ କରୁଥିଲେ, ଯେଉଁମାନେ ତାହାଙ୍କୁ ଦେଖି ଡରୁଥିଲେ, ସେମାନେ ତାହାଙ୍କ ସହିତ ମିଳିତ ଭାବରେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ପାଇଁ ଅଗ୍ରସର ହେଲେ। ସେଥିରୁ ସେ ନିଜକୁ ଉତ୍ତମ ମନୁଷ୍ୟ ଭାବରେ ପ୍ରକାଶ କରିପାରିଲେ। ହଁ, ଉର ଅର୍ଥ ନେଇ ତ ଆମେ ଜାଣିଲେ, ଯାହାକି ଉତ୍ତମତା। ସେ ଉତ୍ତମ ମନୁଷ୍ୟ ଭାବରେ ପ୍ରତିଷ୍ଠିତ ହେଲେ। ଆସନ୍ତୁ ଆମ୍ଭେମାନେ ଲର ବିଷୟ ନେଇ ଆମ୍ଭେମାନେ ଆଲୋଚନା କରିବା। ଲର ଅର୍ଥ ହେଉଛି ଲକ୍ଷ୍ୟ। ଯେତେବେଳେ ସେ ଈଶ୍ୱରଙ୍କ ଠାରୁ ଅଭିଷିକ୍ତ ପାଇ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବାରେ ଲାଗି ରହିଲେ, ସେହି ସମୟଠାରୁ ସେ ଏକ ଲକ୍ଷ୍ୟ ରଖି ଦୌଡ଼ିବାରେ ଲାଗିଲେ, ଯାହାକି ଈଶ୍ୱରଙ୍କ ବାକ୍ୟ ବାଇବଲରେ ମଧ୍ୟ ଲେଖା ଅଛି। ଫିଲିପିଓ 3 ପର୍ବ 13-14 ପଦ। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ୍ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ହଁ ପ୍ରିୟ ବନ୍ଧୁ, ଯେତେବେଳେ ସେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଲେ, ସେହି ଦିନଠାରୁ ସେ ଏକ ଲକ୍ଷ୍ୟ ରଖି ଦୌଡ଼ିବାକୁ ଲାଗିଲେ, ଯାହାକି ସେହି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ। ଯେଉଁ ଲକ୍ଷ୍ୟ ତାହାଙ୍କୁ ଦିନେ ସ୍ୱର୍ଗରାଜ୍ୟରେ ଅଧିକାର କରିବା ନିମନ୍ତେ ସାହାଯ୍ୟ କରିବ। ତେଣୁ ତାହାଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ଏପରି ହେଲା ଯେ ସେ ଈଶ୍ୱରଙ୍କ ସେବାରେ ଏତେ ଅଗ୍ରସର ହେଲେ ଯେ ସେ ଏପରି ଯୋଦ୍ଧା ବକ୍ତା ଭାବରେ, ପ୍ରଧାନ ବକ୍ତା ଭାବରେ ନାମାଙ୍କିତ ପାଇଲେ। ସେ ପ୍ରଧାନ ବକ୍ତା ଭାବରେ ନିଜକୁ ପ୍ରକାଶ କଲେ, ଏପରିକି ଯାହା ବାଇବଲରେ ମଧ୍ୟ ସର୍ବାଧିକ ପୁସ୍ତକ ସେ ଲେଖି ଯାଇଅଛନ୍ତି। ହଁ ପ୍ରିୟ ବନ୍ଧୁ, ଯେତେବେଳେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କଲେ, ସେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଅନେକ ଦୁଃଖ କଷ୍ଟ ସହିଲେ, ଅନେକଙ୍କ ଠାରୁ ସେ ଯନ୍ତ୍ରଣା ପାଇଲେ। ଈଶ୍ୱରଙ୍କ ସେବାରେ ତାହାଙ୍କୁ ଅନେକ ବିଘ୍ନର କାରଣ ମଧ୍ୟ ହେବାକୁ ପଡ଼ିଲା। ତାହାଙ୍କର ଶରୀର ମଧ୍ୟ ଈଶ୍ୱରଙ୍କ ନିମନ୍ତେ ବେତ୍ରା ଆଘାତ ସହ୍ୟ କଲା। ସେ ନିଜକୁ ସମର୍ପଣ କରି ଉତ୍ତମ ସେବାକାରୀ ମନୁଷ୍ୟ ଭାବରେ ଗଠନ କଲେ। ତେଣୁ ତାହାଙ୍କୁ ଏକ ଉତ୍ତମ ଯୋଦ୍ଧା, ବକ୍ତା ବା ପ୍ରଚାରକ ଭାବରେ ଗଣନା କରାଯାଏ।
ତେଣୁ ଆମ୍ଭେମାନେ ଆଜି ସ୍ପଷ୍ଟ ରୂପେ ଜାଣିପାରିଲୁ ଯେ ପାର ଅର୍ଥ ହେଉଛି ପାଳକ, ଉର ଅର୍ଥ ହେଉଛି ଉତ୍ତମତା, ଲର ଅର୍ଥ ହେଉଛି ଲକ୍ଷ୍ୟ ନେଇ। ସେ ଉତ୍ତମ ପାଳକର ଲକ୍ଷ୍ୟ ନେଇ ସେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନ ପୂରଣ ପାଇବା ନିମନ୍ତେ ଧାବମାନ ହେଲେ। ସେ ଆଜି ଆମ୍ଭକୁ ଏପରିକି ଶିକ୍ଷା ଦେଇ ଯାଇଅଛନ୍ତି ଯେ ଆମ୍ଭେମାନେ ମଧ୍ୟ ଯେପରି ତାହାଙ୍କ ପରି ସ୍ୱର୍ଗୀୟ ଆହ୍ୱାନର ପୂରଣ ପାଇବା ନିମନ୍ତେ ଯେପରିକି ଲକ୍ଷ୍ୟ ରଖି ଯେପରିକି ଧାବମାନ ହେଇ ତାହାଙ୍କ ରାଜ୍ୟରେ ଅଧିକାର ହେଇପାରିବା, ସେହି ପଣ ଯେପରି ପାଇପାରିବା, ଏଥି ନିମନ୍ତେ ଆମକୁ ତାହାଙ୍କର ବାକ୍ୟ ଆମକୁ ପ୍ରକାଶ କରେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେମାନେ ପାଉଲଙ୍କ ବିଷୟ ନେଇ ଶିକ୍ଷା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଅବଗତ ଶିକ୍ଷା ପାଇଅଛନ୍ତି, ଯଦି ବା ଆପଣଙ୍କୁ ଭଲ ଲାଗିଅଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରିକି ଆପଣମାନଙ୍କୁ ଈଶ୍ୱରଙ୍କ ବିଷୟ ନେଇ ଅଧିକ ଜ୍ଞାତ କରିବାରେ ଯେପରିକି ସାହାଯ୍ୟରେ ଅଭିବୃଦ୍ଧି ହେଇପାରିବ, ନିମନ୍ତେ ଆପଣଙ୍କ ସାହାଯ୍ୟ ସପୋର୍ଟ ମଧ୍ୟ ମୋ ପାଇଁ ଆବଶ୍ୟକ ଅଟେ। ହଁ ପ୍ରିୟ ବନ୍ଧୁ, କୌଣସି ବିଷୟ ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଆପଣ ମୋତେ ସପୋର୍ଟ କରନ୍ତୁ। ମୁଁ ମଧ୍ୟ ଯେପରିକି ଉତ୍ସାହିତ ହୋଇ ଆପଣମାନଙ୍କ ନିମନ୍ତେ ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରିପାରିବି। ହଁ ପ୍ରିୟ ବନ୍ଧୁ, ରହିଲି। ସମସ୍ତଙ୍କୁ ନମସ୍କାର।